ଆଠଟା ପଡ଼ିଛି ଆଠଟା ତାହେଲେ ଆସୁଛି ଏଇଟା 23 ରେ ଏଇଟା ନାଇଁ କି 23 ରେ ଏଇଟା ଭଏସ୍ ଅଫ୍ ଡେଟ୍ ଅଫ୍ 24/4/2020 କାଲି ଆସି ମାଲରେ ପହଞ୍ଚିଲା କାଲି 10:00ରୁ ସାର୍ ଗୋଟିଏ ମାନେ କ୍ୟୁ ରହିଯାଇଥିଲା କଟକରେ ଏଇଟା ଆଜି ସକାଳୁ ଆସିଲା ଟ୍ରେନ୍ରେ ସାର୍ ଆପଣ ମିଛ ସାର୍ ବୁଲିବାକୁ ଭଲ ଲାଗୁଛି ଆମେ ଜଷ୍ଟ ଫୋନ୍ ଆଇଲା ଆପଣ ତ ଜିନିଷ ଯଦି ଆଣିଥିବେ ଠିକ୍ ଅଛି କିଛି ଅସୁବିଧା ନାହିଁ ଆମେ ସାର୍ ଜିନିଷ କ'ଣ ଆମକୁ ମିଛ କହୁଛି ଆଜ୍ଞା ମିଛ କହିବାର କ'ଣ ଅଛି